ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଶାଗୁ ପାମ୍ପଡ଼। ଶାଗୁଟା 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେବା। ଏବେ ଆମର ଶାଗୁଟା ଭିଜି ଯାଇଛି। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କିଛି ପାଣି ଦେଇଦେବା। ଆଗରୁ ଭିଜେଇକି ରଖିଥିବା ଶାଗୁଟା ଦେଇଦେବା। ଏଠି ମୁଁ ଲୁଣ ନେଇଛି, ଜିରା ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଜୁଆଣି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାରମ୍ବାର ଗୋଳେଇ ଚାଲିବେ। ଏବେ ଆମର ଶାଗୁଟା ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏଇଭଳି ଭାବରେ ଗୋଟେ ଗୋଟେ କରି ଶାଗୁ ରଖିନେବେ। ଖରାରେ 3-4 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ। ମୁଁ ପାମ୍ପଡ଼ଟା 3-4 ଦିନ ଶୁଖେଇଲା ପରେ ଏଇଭଳି ଭାବରେ ପାମ୍ପଡ଼ଟା ତିଆରି ହେଇଯାଇଛି। ମୁଁ ପାମ୍ପଡ଼ଟା 3-4 ଦିନ ପର୍ଯ୍ୟନ୍ତ ଶୁଖେଇ ନେଇଛି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ଦେଇଛି। କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟା ଗରମ ହେଲା ପରେ ମୁଁ ପାମ୍ପଡ଼ଟା ଛାଣିବି।